ମାନ୍ୟ ବର୍ମୁ ଯାହା କହିବାକୁ ଯାଉଛି ତାକୁ ଟିକେ ମନ ଦେଇକି ଶୁଣିବା ହେବେ। କାହୁ କହେ ମୁଁ କଳା, କୋଇଲି କହେ ମୁଁ ତ୍ରିପର୍ଣ୍ଣ କଳା, କିନ୍ତୁ ପ୍ରଭୁ ଜଗନ୍ନାଥ କାହୁକୁ ଦେଇଛନ୍ତି ସେ ସୌଭାଗ୍ୟ, ସେ ଛୁଆ ଜନ୍ମ କରିପାରେ, ଅଣ୍ଡା ଦେଇପାରେ, ଛୁଆ ବି ଜନ୍ମ କରିପାରେ, କିନ୍ତୁ କୋଇଲି ଅଣ୍ଡା ଦେଇପାରେ ସତ, କିନ୍ତୁ ଏକୋଇଶ ଦିନ ବସି ଛୁଆ ଜନ୍ମ କରିବାର ନା ତାର ଧୈର୍ଯ୍ୟ ଅଛି ନା ଭଗବାନ ହେଲା କଣ। କାହୁ ଅନୁପସ୍ଥିତ ବେଳେ କୋଇଲି ଆସିକି ଅଣ୍ଡାଟାକୁ ଦେଇ ପଳେଇଲା, ଅଣ୍ଡାଟି ଆସ୍ତେ ଆସ୍ତେ ଫୁଟିବାକୁ ଆରମ୍ଭ କଲା, କଳାକୁ କଳା, କାହୁ କଳା, କୋଇଲି କଳା, କୋଇ କାହୁ କିଛି ବୁଝିପାରିଲା ନାହିଁ, ଏ କାହା ଛୁଆ ଯେତେବେଳେ ବୋବେଇଲା ସେ କୋଇଲି ପରି କୋଇଲିଟା ଉଡିଗଲା ଭାଙ୍ଗି ଦେଇ କୁଆ ବସା, କୁଆ ବସିରା ବୁଥାଏ ଖରା ଶୀତ ବରସା ଟିମ୍ କି।